ସତ କିନ୍ତୁ ସ୍ୱାମୀ ମିଛ। ଧନୁଯାତ୍ରାରେ ଦେଖା ବର୍ଷକ ପରେ ଧୋକା। ଭାଲେଣ୍ଟାଇନ୍ରେ ବିବାହ କରି ଭଣ୍ଡେଇ ଦେଲା ପ୍ରେମିକ। ପ୍ରେମ ବିବାହ ପରେ ପ୍ରତାରଣା ଦେଇ ଛୁ ମାରିଲା ସ୍ୱାମୀ। ଏବେ ନ୍ୟାୟ ପାଇଁ ଗୁହାରି କରୁଛନ୍ତି ପୀଡ଼ିତା। ଇଏ ହେଉଛନ୍ତି ସୁବର୍ଣ୍ଣପୁରର ସୁଦୀପ୍ତା ସାହୁ। ଗତବର୍ଷ ଧନୁଯାତ୍ରା ସମୟରେ ସୁଜିତ ମେହେର ନାମକ ଜଣେ ଯୁବକଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। କିଛି ମାସ କଥାବାର୍ତ୍ତା ପରେ ଘରୁ ପଳାଇ ଗତ 14 ଫେବୃଆରୀ 2020 ଭାଲେଣ୍ଟାଇନ୍ ଡେ ଦିନ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ଉଭୟ। କିଛି ଦିନ ପଡ଼ୋଶୀ ବୌଦ୍ଧ ଜିଲ୍ଲାରେ ରହିବା ପରେ ପୁଣି ସୁବର୍ଣ୍ଣପୁର ସଦର ଥାନା ଅଧୀନସ୍ଥ ସାଗରପାଲିରେ ଆସି ରହୁଥିଲେ। ହେଲେ ପରେ ବାପ ଘରୁ 80,000 ଟଙ୍କା ଆଣିବାକୁ ବାଧ୍ୟ କରିଥିଲେ ସୁଜିତ। ଟଙ୍କା ନ ଦେବାରୁ ଛାଡ଼ି ଛୁ ମାରିଛନ୍ତି ସୁଜିତ। ନ୍ୟାୟ ପାଇଁ ପୋଲିସ ନିକଟରେ ପହଞ୍ଚିଛନ୍ତି ସୁଦୀପ୍ତା। ହେଲେ ଧନୁଯାତ୍ରାରେ ମୋତେ ପହିଲା ଦେଖା କରିଥିଲେ, ତାପରେ କହିଲେ କି ନାଇଁ ମୁଇଁ ତମକୁ ଜଲ୍ଦି ମ୍ୟାରେଜ୍ କର୍ମି ବୋଲି। ବେଲେ ମୁଁ ତାଙ୍କୁ କହିଲି ନାଇଁ ମୋତେ 6 ମାସ ଆଉ ଗୋଟେ ବରଷ ଟାଇମ୍ ଦିଅ ବୋଲିକିରି। ବେଲେ ସେମାନେ ବୋଇଲେ ନାଇଁ ଆମେ ଟାଇମ୍ ନାଇଁ ଦେଉ ଆଉ ଜଲ୍ଦି ପଲାମା ବୋଇଲେ। ଆଉ ଏମିତି ମୋର ସାଙ୍ଗେ କଥା ହେଉଥିଲେ, ଫଟୋ ରଖିଥିଲେ, ତ କହିଲେ ନାଇଁ ତମେ ଟିକେ ଦିନେ ବାହାରିକି ଆସ ବୋଇଲେ। ସେଟା ଫେବୃଆରୀ 13 ତାରିଖ ଦିନ ରାତିରେ 2020। ବେଲେ ଆସ ବୋଇଲେ ଆଉ ଯେମିତି ସାଙ୍ଗେ ସାଙ୍ଗେ ଉଠିକିରି ଆଣିଲେ ଖମସିରି ପାଲିକି। ତାପରେ ଆମେ ଯାଇକିରି ମ୍ୟାରେଜ୍ କଲୁ 14 ତାରିଖ। ଆଉ ଯେ ବର୍ଷେ ସାଙ୍ଗେ ରହିଲି ନ ମୁଇଁ। ଆଉ ଏବେ କହୁଛନ୍ କି ପଇସା ଆଣିବୁ ଯା ବୋଲି। କେବଳ ଯୌତୁକ ନୁହେଁ, ଯୁବତୀ ଜଣଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଇଥିଲେ ସୁଜିତ। କେବଳ ଚାଲିଗଲେ ନାହିଁ, ସେ ଅନ୍ୟ ଏକ ଝିଅକୁ ବିବାହ କରିଥିବା ମଧ୍ୟ ଅଭିଯୋଗ କରିଛନ୍ତି ସୁଦୀପ୍ତା। ଆଉ ଥରେ ଅକ୍ଟୋବର ମାସେ ଏମିତି ମିସ୍କ୍ରେଜ୍ ବି କରେଇଥିଲେ ବୋଲେ ମୁଁ ମନା କରିଥିଲି, ଆପଣ ନାଇଁ ଏଇଟା କରୁନ୍ ବୋଲିକିରି ତାଙ୍କୁ କହିଥିଲି। ବୋଲେ ସେମାନେ ବୋଇଲେ କି ନାଇଁ ମୋତେ ପଇସା ଦରକାର ଅଛେ ଆଉ ତମେ ପଇସା ଆଣିବ ଯାଅ ସବୁ କହିଲେ। ବୋଲେ ମୁଁ ପଇସା କିନୁ ଆଣିବି ଆଉ। ନ୍ୟାୟ ପାଇଁ ସୁବର୍ଣ୍ଣପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ସୁଦୀପ୍ତା। ଏନେଇ ସଦର ଥାନାରେ ଏକ ମାମଲା ରୁଜୁ କରି ଅନୁସନ୍ଧାନ ଜାରି ରଖିଛି ସୋନପୁର ପୋଲିସ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋର କୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି, ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍। ସତ୍ୟର ସନ୍ଧାନରେ ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।